वेलकम पिला माने आज आम पढ़ा बल और चापर सेकेंड भिडियो विषय में आम नहीं आसे आम आर भिडियो कौन था बल विषय में आम आलोचना कर देूँ ए भिडियो आम कौन आलोचना करूँ ना चाप विषय चाप कहले कौन बुझ ना नहीं तुमको चा विषय में आम आलोचना करूँ चलो तेज डेरी नक भिडियोटी को स्टार्ट करवा खाली चाप विषय कहले कौन बुझा चाप कहले जमी कौन कहते मो मुंड बहुत चाप पड़ जा टेनसन पड़ जा बहुत गुड़े कम कर मुंड भितर बहुत टेनसन चाप पड़ जाए ना नहीं तुम गोटे चापर यूज करें पंप दवा प्रेसर टे दिंतु प्रेसर मैंने कौन चाप दिखे मो पंप कमी जाए प्रेसर कमी जाए ना नहीं तुम पाख चित्र देख पड़ थो ना नहीं सेमती तुम गोटे चाप कहले कौन बुझ तेल कौन कर प्रयोग बल बाय क्षेत्रफल जहाँ लिखाई फर्मूला प्रयोग बल बाय क्षेत्रफल क्षेत्रफल अनुसार प्रयोग कर बल को मुझ कह चाप कह जमी गोटे एक्जाम ना कौन तुमने को बुक को लेकिन मुझे कौन करें मुंड रखुची तेल कौन पड़ी तेल मो मुंड प्रेसर पड़ा ना नहीं चाप पड़े ना नहीं तेल कौन है मो मुंड पड़े ये क्षेत्रफल आउट बड़ क्षेत्रफल नेबी आठ बड़ जिनस नेबी तेल आउट जोर चाप पड़ो ना नहीं तेणुक बल पड़ो क्षेत्रफल अनुसार आम कौन कह चाप कह जमी बल प्रयोग कला तो बुकटा कौन करा ये बुकटा कौन था बल अच्छे आर किसी ओजन अच्छी जे कौन कला मो मुंड प्रेसराइज कला मो मुंडर क्षेत्रफल अनुसार प्रेसराइज कला यहाँ किसी प्रेसर पड़ी कि चाप पड़ी कि खाली मुंड पड़े कारण ये क्षेत्रफल अनुसार एति बल बहर बल ही प्रयोग कराला आम कौन कह चाप कहु बुझेगा ना बुझेगानी तेणुक चापर डेफिनेशन लिखाला प्रयोग आमर कौन है बल बाय क्षेत्रफल जहाँ आम इंग्लीश चाप को इंग्लीश कहू प्रेसर आमर है बल इंग्लीश फोर्स बाय एरिया कहला चाप कौन कै कौन पृष्ठ तल प्रति कौन है लंब भाव में कार्य कै लिखाई तेल कौन कराया गोटे चित्र अनुसार केमती ना पृष्ठ तल प्रति लंब भाव में कार्य कला तेल कौन कला यहाँ तो बुकटा अच्छी बुकटा कौन एमती अच्छी मुझे कौन कहली एमती पकईली तेल मो प्रति से बुकटा कौन कहला एमती थी मुझे मुंड रही ना नहीं मो मुंडा मुझे एमती रही सी एम रही तेणुक कौन है परस्पर प्रति लंब आप लंब मैंने पड़ी थे लंब मैंने परस्पर प्रति परपेडिकुलार नबे डिग्री रूप में पड़े तेणुक मो मुंड एमती प्रेसरटा पकाचे ना नहीं चाप पकेला ना तेणुक लिखागला चाप क्षेत्रफल प्रति आम पृष्ठ प्रति कहला लंब भाव में कार्य करे तेणुक आम चापर डेफिनेशन लिखते कौन चाप इज इक्वल टू बल बाय क्षेत्रफल तेणुक गोटे पॉइंट लिखला कौन जदि बल बढ़ला तेल चापर परिमाण बढ़ी धर कौन हम गोटे एग्जांपल नौ बेलूनटा को मुझे फुंकुची बेलूनटा मुझे फुंकिली तेल बल मुझे दिल अल्प बल दिल तुम अल्प भाव में फुंक चाप पड़ा चाप पड़ा पर फुलला तेल मुझे बल आ फुंकिली सी आउ जोर फुल पाख चित्र देख पार गोटे पतला पिलाटा जगटा को सैकलटा को टाणी टाणी नौ तेणुक आ गए मोटा पिलाटा कौन अच्छे नहीं जाऊँच कि देखते तार बल बे तेणुक बेसी चाप पक नहीं जाऊँच ना नहीं तेणुक चाप बहुत पड़ी तेल मुझे कौन कला ये आउ गए एक्जामपल नौ मुझे बेलूनटा को कौन कला हाउलेना दे बल हाउलेना प्रयोग कली तेणुक कौन है चाप कौन पड़ा जिते जोर भल पकेबी बेलूनटा से चापी हे ना चापी हो ना नहीं तेणुक यहाँ कहला जे बल कौन बढ़ले चाप बढ़ तापर कौन कहला आउ गोटे पॉइंट लिखाई कौन ना कौन है क्षेत्रफल बढ़ले चाप कमिज तेणुक केमी एग्जाम्पल जितेबले जो गोटे एग्जाम्पल है कौन है मुझे गोटे छोट बेलीन ये गोटे छोट बेलीन अच्छी ताको चापिया बहुत सहज लगुच जितेबाला यहाँ को मुझे बड़ करदेवी तक बड़ करदे देखु ये बड़ बेलून चापिया बहुत बड़ दरकार ना नहीं सेम बहुत बड़ कम करने बहुत बड़ दरकार ना नहीं तेणुक बहुत चाप दरकार ना नहीं तेणुक क्षेत्रफल बढ़ीगला आर क्षेत्रफल बढ़ीगला सी एडीटे एडी तो क्षेत्र चापिया बहुत सहज होता है छोट बड़ा चापिया को सहज होती बड़ जिनसा हाँ चापिया को बहुत कष्ट हो ना कष्ट तेणुक देखो मुझे कौन कर बहीटा को नहीं जाइए तेणु गोटे हाथ में धरती तेणु गोटे हाथ कौन है बड़ मैं कौन है क्षेत्रफल कम अच्छी तेणुक चाप बेसी पड़ी बहीटा को उठे बहुत कष्ट होते कौन हम दी हाथ में धरदी तेल कौन है मो क्षेत्रफल तलर क्षेत्रफल बढ़ीगला तेणुक बढ़ी बहीटा धरिया सुविधा है चाप कौन कम पड़ा जो धरूली गोटे हाथ में कौन था क्षेत्रफल कम थी तेणु चाप अधिक पड़ा तेणुक पॉइंट लिखागला कौन है क्षेत्रफल बढ़ले चाप कम आ क्षेत्रफल कमिले चाप बढ़
ତାପରେ ଗୋଟେ ଟର୍ମ ଆସିଲା ତରଳ ପଦାର୍ଥରେ ଚାପର ପ୍ରଭାବ। ତାହେଲେ ତରଳ ପଦାର୍ଥମାନଙ୍କରେ ଚାପ କେଉଁ ପ୍ରକାର ପ୍ରଭାବ ପକାଉଛି ତା ବିଷୟରେ ଆମେ ପଢ଼ିବା। ତେଣୁ ଲେଖା ହେଲା କ'ଣ ହେଉଥିଲା ନା, ଗୋଟେ ପାତ୍ରରେ ରହିଥିବା ତରଳ ପଦାର୍ଥ ଉକ୍ତ ପାତ୍ର ଉପରେ କ'ଣ ହୁଏ ନା ପ୍ରଭାବ ପକାଏ ବା ଚାପ ପକାଏ ନା ନାଇଁ। ତେଣୁକରି କେମିତି, ତେଣୁକରି ପାତ୍ରରେ ରହିଥିବା ତରଳ ପଦାର୍ଥ, ତେଣୁକରି ମୁଁ ନେଇଗଲି ଗୋଟେ ବୋଟଲରେ ପାଣି ନେଇଯାଇଛି, ତାହେଲେ ପାଣିଟାର ତଳ ଭୂମି ଉପରେ ପୃଷ୍ଠ ଉପରେ କ'ଣ ହେଉଛି ଚାପ ପକାଉଛି ନା ନାହିଁ। ତେଣୁ ମୋତେ କିଛି ଓଜନ ଲାଗୁଛି ନା, ଯେତେ ଚାପ କମେଇବି ପାଣିର ଲେୟାର କମେଇବି ବା ପାଣିକୁ ମୁଁ କମେଇବି ତା ଅନୁସାରେ କ'ଣ ହେବ ଚାପ ମଧ୍ୟ କମ୍ ହେବ ବା କ'ଣ ହେବ ସେ ଜିନିଷଟା ମୋତେ ଓଜନ କମ୍ ଲାଗିବ ନା ନାହିଁ। ତେଣୁ ଯେତେ ବଢ଼େଇବି ତେଣୁ ତା ଅନୁସାରେ କ'ଣ ହେବ, ଯେତେ ଉଚ୍ଚତା ପାଣିର ଲେବୁଲ୍ଟା ଯେତେ ବଢ଼ିବ ଏପର୍ଯ୍ୟନ୍ତ ପଳେଇ ଆସିବ ମୋତେ ସେତେ ଓଜନ ଲାଗିବ ନା ନାହିଁ। ତେଣୁକରି ଲେଖା ହେଇଛି ଯଦି କ'ଣ ହେବ ଚାପ, ଯଦି ତରଳ ପଦାର୍ଥର ଉଚ୍ଚତା ବୃଦ୍ଧି ହେଲେ ଚାପ ମଧ୍ୟ ଆପେ ଆପେ ବଢ଼ିବ। ତେଣୁ ଚାପ ଅଧିକ ବଢ଼ିବ ମୋ ହାତକୁ ବହୁତ ଓଜନ ଲାଗିବ ନା ନାହିଁ, ଲାଗିବନି। ତେଣୁକରି ସେଇ କଥା ଆମର ଏଠି ଲେଖାଗଲା। ତାପରେ ପଏଣ୍ଟ ଆମ ଆସିଗଲା କ'ଣ, ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ପଦାର୍ଥରେ ସବୁ ଜାଗାରେ ସମ ପରିମାଣରେ ଚାପ ପ୍ରଦାନ ହୋଇଥାଏ। କେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସେଇ ଏକ୍ଜାମ୍ପଲ୍ ନେଇଯାଉଛି ବଟଲ ଏକ୍ଜାମ୍ପଲ୍। ଦେଖନ୍ତୁ ମୁଁ ଏଠି କ'ଣ କଲି ଚାପ ପ୍ରୟୋଗ କଲି, ତାହେଲେ ସମାନ ଭାବରେ କ'ଣ ହେଉଛି ବଟଲର ପାଣି ଗୁଡ଼ା ଉପରକୁ ଉଠୁଛି, ତାହେଲେ ଠିପିଟା ଖୋଲିଦେବା ଦେଖିବା ଚାପ କମିଯିବ ନା ନାହିଁ, କମିଲେ ପବନର ଚାପ ରହୁଛି। ତେଣୁ ଦେଖନ୍ତୁ ମୁଁ କ'ଣ କଲି ବଟଲକୁ ଚିପିଲି, ତା ଫଳରେ କ'ଣ ହେଉଛି ସମ ପରିମାଣରେ ପାଣି ଉପରକୁ ଉଠୁଛି ନା ନାହିଁ। ତାହେଲେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ସବୁବେଳେ ସମାନ ପରିମାଣରେ ଚାପ ଉପରକୁ ଉଠିଥାଏ ବା ସବୁ ଜାଗାରେ, ତାହେଲେ ବୋତଲ ସବୁ ଜାଗାରେ ସମ ପରିମାଣରେ ଉଠୁଛି ନା ନାହିଁ, ତାହେଲେ ସମସ୍ତ ଜାଗାରେ ସମାନ ପରିମାଣରେ ଚାପ ପଡ଼ୁଛି ନା ନାହିଁ। ତେଣୁକରି ଏଇଥିରୁ ଏଇ ପଏଣ୍ଟଟା ଆମର ଡିରାଇଭ୍ ହୋଇଗଲା ବା ବାହାରିଲା, ବୁଝିହେଲା ନା ବୁଝିହେଲାନି। ତାପରେ ଆମର ଆସିଗଲା ଗ୍ୟାସୀୟ ପଦାର୍ଥରେ ଚାପର ପ୍ରଭାବ, ତାହେଲେ ଗ୍ୟାସୀୟ ପଦାର୍ଥରେ ଚାପ କେମିତି ପ୍ରଭାବ କରୁଛି। ତାହେଲେ ସେମିତି ଚାପ କ'ଣ କରି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଗ୍ୟାସୀୟ, ଯେମିତି ମୁଁ ଗୋଟେ ବେଲୁନ୍ର ଏକ୍ଜାମ୍ପଲ୍ ନେଇଥିଲି ସେ ଏକ୍ଜାମ୍ପଲ୍ଟା ପୂର୍ଣ୍ଣସ୍ତ ନେଇଯାଉଛି। ତେଣୁକରି ତାହେଲେ ଗ୍ୟାସୀୟ ପଦାର୍ଥରେ ସମ ପରିମାଣରେ ସବୁ ସ୍ଥାନରେ ଚାପ ପକାଇଲେ ନା ନାହିଁ ବଳ ପ୍ରୟୋଗ ଦ୍ୱାରା, ତେଣୁ ଚାପଟା ସବୁ ଜାଗାରେ ବସ୍ତୁ ଉପରେ ସବୁ ଜାଗାରେ ପ୍ରଭାବ ପକାଏ। ତେଣୁକରି ମୁଁ ଫୁଙ୍କିଲା ଫଳରେ ସବୁ ଜାଗାରେ ସମାନ ପରିମାଣରେ ଫୁଲୁଛି ନା ନାହିଁ, ନା ଗୋଟେ ପଟ ଫୁଲି ଯାଉଛି ଗୋଟେ ପଟ ରହିଯାଉଛି, ଏମିତି ହେଉଛି କି ଦେଖୁନାହାନ୍ତି, ତାହେଲେ ଫୁଲୁଛି ନା ନାହିଁ। ତାହେଲେ ଗ୍ୟାସୀୟ ପଦାର୍ଥରେ ମଧ୍ୟ କ'ଣ ହେବ ଚାପ ସବୁବେଳେ ସମାନ ପରିମାଣରେ ପଡ଼ିବ। ସେମିତି ଗ୍ୟାସୀୟ ପଦାର୍ଥରେ କ'ଣ ହେବ ଭୂମି ଉପରେ ଚାପର ପ୍ରଭାବ ଭୂମି ଉପରେ ପଡ଼ିବ, ଯେମିତି ଆମେ ଗ୍ୟାସ ସିଲିଣ୍ଡରଟାକୁ ଟେକିଲା ବେଳକୁ ଖାଲି ଥିବାଟା ଆମ ସିଲିଣ୍ଡରଟା କ'ଣ ହେଉଛି ଫାଙ୍କା ଲାଗୁଥିବ, ଯେତେବେଳେ କ'ଣ ହେବ ତା ଦେହରେ ଗ୍ୟାସ ଯେତେବେଳେ ଭରାଯାଉଛି କି ରୋଷେଇ ଘରେ ଜାଳୁଛ ପାଖ ଚିତ୍ର ଦେଇଛି କ'ଣ ହେଉଛି ବହୁତ ଓଜନ ଲାଗୁଛି ନା ନାହିଁ। ତେଣୁକରି ତା ଭୂମି ଉପରେ ମଧ୍ୟ ଗ୍ୟାସର ମଧ୍ୟ ସମ ପରିମାଣର ପରପେଣ୍ଡିକୁଲାରି ବା ଲମ୍ବ ଭାବରେ ମଧ୍ୟ କ'ଣ ହେଲା ପ୍ରେସର ପଡ଼େ ବା ଚାପ ପଡ଼େ। ତାପରେ ଟର୍ମ କ'ଣ ଆସିଗଲା ବାୟୁମଣ୍ଡଳୀୟ ଚାପ, ତାହେଲେ ବାୟୁମଣ୍ଡଳୀୟ ଚାପ କହିଲେ କ'ଣ ବୁଝିବ, ତାହେଲେ ବାୟୁମଣ୍ଡଳ ଆମ ଉପରେ କ'ଣ ଚାପ ପଡ଼ୁଛି ବା ଆମ ବାୟୁମଣ୍ଡଳର କ'ଣ ଚାପ ସୃଷ୍ଟି ହେଉଛି ତା ବିଷୟରେ ଚାଲନ୍ତୁ ଏବେ ପଢ଼ିବା। ନା ନାଇଁ ପାଖ ଚିତ୍ର ଦେଖିପାରୁଛ କେମିତି ବାୟୁ ପ୍ରବାହିତ ହେଉଛି ନା ନାଇଁ, ତେଣୁକରି ଆମେ ଦେଖୁଛେ କ'ଣ ନା ଆମେ କ'ଣ କହୁଛେ ନା ପୃଥିବୀ ପୃଷ୍ଠରେ ଠିଆ ହୋଇପାରୁଛେ, କିନ୍ତୁ ଯେଉଁମାନେ ସ୍ପେସ୍କୁ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ ତୁମେମାନେ ଦେଖିପାରୁଥିବେ ଯେ ସ୍ପେସ୍ରେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କହୁଛନ୍ତି ସେଠି ତ ବାୟୁ ନାହିଁ, ତେଣୁକରି ଉଡ଼ୁଛନ୍ତି, ତେଣୁକରି ବାୟୁମଣ୍ଡଳ ଆମ ଉପରେ ଚାପ ପକାଉଛି ନା ନାହିଁ, ଯାହା ଆମର ମାଧ୍ୟାକର୍ଷଣ ଶକ୍ତି ଯେଉଁଟା ଆମେ କହୁଛେ ତେଣୁକରି ଆମ ଉପରେ ଚାପ ପ୍ରଭାବ ପଡ଼ୁଛି, ତେଣୁକରି ଆମେ କହୁଛେ ଠିଆ ହୋଇପାରୁଛେ ନହେଲେ ଉପରେ ଉଡ଼ନ୍ତି ନା ନାହିଁ। ତେଣୁକରି ଗୋଟେ ଯେମିତି ଗଛରେ ଅଛି କ'ଣ ଅଛି ସେଉ ଅଛି ବା ଆମ୍ବ ଅଛି ନା ନାହିଁ, ତେଣୁକରି କ'ଣ ହେଲା ନା ପାଚିଗଲା ପରେ ତଳକୁ ପଡ଼ୁଛି, କ'ଣ ପାଇଁ ଉପରୁ ଚାପ ପ୍ରୟୋଗ ହେଉଛି, ତା ଫଳରେ ସେ କ'ଣ କରୁଛି ତଳେ ପଡ଼ୁ, ତେଣୁକରି ବାୟୁମଣ୍ଡଳ ମଧ୍ୟ ଆମର ଚାପ ପ୍ରଦାନ କରେ। ତେଣୁକରି ଏଇ ଚାପ ପ୍ରୟୋଗ ଆମେ କ'ଣ କହୁଛେ ଯେ ସାଇକେଲ ଟ୍ୟୁବ୍ରେ ମଧ୍ୟ ପମ୍ପ ଦେଇପାରୁଛି। ତେଣୁକରି ଆମେ ଚାପର ଫର୍ମୁଲା କ'ଣ ପଡ଼ିଲେ ଚାପ ଇଜିକଲ୍ ଟୁ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ ନା ନାଇଁ, ତେଣୁକରି ପ୍ରଯୁକ୍ତ ବଳ ମାନେ ସେଇ ବଳ ବା ପ୍ରୟୋଗ କରାଯାଉଥିବା ବଳ ଯା ମୁଁ ଆପ୍ଲାଏ କଲି ବା ମୁଁ ପ୍ରୟୋଗ କଲି ତାକୁ ଆମେ କ'ଣ କହିବା ପ୍ରଯୁକ୍ତ ବଳ ବା କ୍ଷେତ୍ରଫଳ ହେଲା ସେ ଯେଉଁ ସର୍ଫେସ୍ର ବା ଜାଗାର କ୍ଷେତ୍ରଫଳ ଯାହା ହେଇଥିବ ନା ନାଇଁ, ଏରିଆ ତାକୁ କହୁଛି ଇଂଲିଶ୍ରେ, ତେଣୁକରି ଏରିଆ ଯାହା ହେଇଥିବ ତା ଉପରେ ଡିପେଣ୍ଡ କରେ। ଯେମିତି ଗୋଟେ ଦେଇଦେଲା ଗୋଟେ ଏକ୍ଜାମ୍ପଲ୍ ଦେଲା, ଏକ୍ଜାମ୍ପଲ୍ ଆମେ ଗୋଟେ କହିଦେଉଛି ତେଣୁକରି ଏକ୍ଜାମ୍ପଲ୍ ଦତ୍ତ ଦେଲା କ'ଣ ଧର ଦେଇଦେଇଛି ବଳ ଦେଇଦେଇଛି ବଳ ଦେଇଦେଇଥିବ ବଳ ଦେଇଦେଇଛି
ତେଣୁକରି ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି, ବଳ ଦେଇଦେଇଛି, ବଳ ଦେଇଦେଇଛି 5 ନ୍ୟୁଟନ୍। ବଳର ୟୁନିଟ୍ ବା ଏକକ ନ୍ୟୁଟନ୍ ଲେଖେ। ଯେମିତି ଆମେ ମିଟରକୁ, ମିଟର କ'ଣ କହୁଛେ, ଦୂରତା ମାପିବା ପାଇଁ ମିଟର, ଆଉ କ'ଣ ହେଲା ତରଳ ଜିନିଷ ମାପିବା ପାଇଁ ହେଲେ ଲିଟର ମାପୁଛେ, ଭଲ୍ୟୁମ୍ ମାପିଲାକୁ ଲିଟର ମାପୁଛେ, ସେମିତି ବଳକୁ ମପାଯାଏ ନ୍ୟୁଟନ୍ରେ, ଯାହା ସିମ୍ବଲ ହେଲା ଏନ୍। ସେମିତି କ୍ଷେତ୍ରଫଳ ଦେଇଥିଲା କ'ଣ, 10 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳର 10 ସେଣ୍ଟିମିଟର ସ୍କୋୟାର କ'ଣ ପାଇଁ ନା, କ୍ଷେତ୍ରଫଳ ହେଲା ଲେନ୍ଥ ଇଣ୍ଟୁ ବ୍ରେଥ, ବା ଆମେ କ'ଣ ଜାଣିଛେ ଲମ୍ବ ଇଞ୍ଚୁ ପ୍ରସ୍ତ, ଲମ୍ବ ଗୁଣନ ପ୍ରସ୍ତ ବା ଦୈର୍ଘ୍ୟ ଗୁଣନ ପ୍ରସ୍ତ। ତେଣୁକରି ଦୈର୍ଘ୍ୟ ଗୁଣନ ପ୍ରସ୍ତ ହେଲା ଦୈର୍ଘ୍ୟକୁ ହେଲା ସେଣ୍ଟିମିଟର, ଆଉ ଗୋଟେ ସେଣ୍ଟିମିଟର ହେଲା ପ୍ରସ୍ତରେ, ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ତେଣୁକରି ତା ୟୁନିଟ୍ ଲେଖା ହେଲା ସେଣ୍ଟିମିଟର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ତେବେ ଚାପ କେତେ ହେବ, ଚାପର ଫର୍ମୁଲା ଆମେ ଜାଣିଛେ ବଳ ବାଇ ଆମ କ୍ଷେତ୍ରଫଳ, ବଳ ହେଲା 5P/10, ଏତିକି ଆମର ହେବ ଚାପ। ବୁଝିହେଲା ନା ବୁଝିହେଲାନି? ତା ୟୁନିଟ୍ ଲେଖିଦେବା ନ୍ୟୁଟନ୍ ବାଇ ସେଣ୍ଟିମିଟର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ଏତିକି ହେବ ଆମର ଆନ୍ସର। ସେମିତି ଯଦି କୌଣସି କାରଣରୁ ଆପଣଙ୍କୁ ବଳ ଦେଇନଥିବ, ଚାପ ଦେଇଦେଇଥିବ, କ୍ଷେତ୍ରଫଳ ଦେଇଥିବ, ବଳ ବି ବାହାର କରିପାରିବେ। ସେମିତି କ୍ଷେତ୍ରଫଳ ଯଦି ଗୋଟେ ଦେଇନଥିବ, ବଳ ଚାପ ଦେଇଥିବ, ଏଇ ଫର୍ମୁଲାରେ ମଧ୍ୟ ତୁମେମାନେ କ'ଣ କରିବ, ବାହାର କରିପାରିବ ନା ନାହିଁ। ତେଣୁକରି ଆମର ଏଇଠି ଭିଡ଼ିଓ ଆପଣ ଶେଷ ହେଲା। ତୁମେମାନେ ଯଦି ଆମ ଚ୍ୟାନେଲ ଭଲ ଲାଗିଲା ତେଣୁ ଲାଇକ୍ କରିବେ। ବୁଝିଲା ନା ବୁଝିଲାନି? ତେଣୁକରି ଜଲ୍ଦି ଜଲ୍ଦି ଯାଆନ୍ତୁ, ତଳେ ଡିସ୍କ୍ରିପ୍ସନ୍ରେ ଆମ ଲିଙ୍କ୍ ଅଛି, ଆମର ହ୍ୱାଟ୍ସଆପ୍ର ନମ୍ବର ଅଛି, ଯାହାକୁ ଆପଣ ଯାଇ କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନିଂ ମଧ୍ୟ ହୋଇପାରିବେ। ଆଉ ମଧ୍ୟ ଫେସବୁକ୍ ଆମ ପେଜ୍ରେ ଯାଇକି ମଧ୍ୟ ଫଲୋ କରିପାରିବେ ଓ ସବୁଯାକ ଅପଡ଼େଟ୍ ମଧ୍ୟ ପାଇପାରିବେ। ଧନ୍ୟବାଦ।